ଆଜ୍ଞା ଯେତେବେଳେ ଡ୍ୟାମ୍ ହେଲା ଯେଉଁମାନଙ୍କର ଜମି ତ ଗଲା ସବୁ ହରେଇଲେ କିନ୍ତୁ ଯେଉଁମାନେ ଆଖପାଖ ଅଞ୍ଚଳରେ ରହିଲେ ଆମର ଜୀବିକା ଗଲା ଆମ ଚାଷ ଗଲା ଆମମାନଙ୍କୁ ହତାଶ ବା ନିରାଶ କରୁଛନ୍ତି ଆମର ଯେଉଁ ଗ୍ରାମବାସୀମାନେ କାନ୍ଦୁଛନ୍ତି ଆଜି ପର୍ଯ୍ୟନ୍ତ କାନ୍ଦୁଛନ୍ତି ଏପରି ମଧ୍ୟ ହଇରାଣ କରୁଛନ୍ତି ସରକାର ଏ ଜମିବାଡ଼ି ଯେତିକି ବୁଡ଼ିଛି ସେ ଟଙ୍କା ଆମେ ଦେଖିନୁ କି ଜାଣିନୁ ହରଭଙ୍ଗୀ ଡ୍ୟାମ୍ ତିଆରି ହେବା ପରେ ଏଇ ଗାଁ ଲୋକେ ଦୁଇଥର ବିସ୍ଥାପିତ ହୋଇଛନ୍ତି ଏବଂ ସରକାର ଏମାନଙ୍କୁ ଠକି ଦେଇଛନ୍ତି ଧୂଆଁ ବୁଲେଇ ଦେଇଛନ୍ତି ଜମି ଦେବେ କହି ଜମି ଦେଇନାହାନ୍ତି କାହାକୁ କାହାକୁ ପଟ୍ଟା ଦେଇଛନ୍ତି କାହାକୁ କାହାକୁ ଜମା ଜମି ଦେଇନାହାନ୍ତି ଏ ସରକାର 25 ବର୍ଷ ହେଲା ବିଜେଡ଼ି ସରକାର 23 ବର୍ଷର ତତ୍ତ୍ୱାଧିକ ହେଲାଣି ଏ ସରକାର କ'ଣ ଦେଖୁନି ତୁମର ଝିଲିକି ଗାଁ ଲୋକ ଆସିକି ଏଇଠି ତୁମକୁ ମାରପିଟ କରିବା ଜାଗା ଛାଡ଼ ପଳେଇଛ ଆଜି ମଧ୍ୟ ଆପଣ ମ୍ୟାପ୍ରେ ଦେଖିବେ ଝିଲିକି ମୌଜାର ଅଛି ଏଇଟା କ'ଣ ସରକାର ଜାଣିନଥିଲେ କି ଝିଲିକି ମୌଜାର ଅଛି ବୋଲି ଆପଣମାନେ ତ ଜନତା ଆନ୍ଦୋଳନ କହିବା କଥା ନା କିଏ କହିବ ଆରେ ଭାଇ ଓଡ଼ିଶାରେ ଚାଲିଛି ବିଜେଡି ରାଜ 60,000 ଟଙ୍କା ଗଭର୍ଣ୍ଣମେଣ୍ଟକୁ ଫେରେଇବା ଡ୍ୟାମ୍ ଭାଙ୍ଗିଦେବା ଗଜପତିର ଅଡ଼ବାରୁ ଦେଖନ୍ତୁ ମହାପଞ୍ଚାୟତ 3 ଦଶନ୍ଧିର ବିସ୍ଥାପନ ଯନ୍ତ୍ରଣା ରବିବାର ରାତି 8ଟାରେ।